ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁନିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ମଣ୍ଡା ପିଠାରେ ବ୍ୟବହୃତ ହେଉଥିବା 10 ପୁରର ରେସିପି ଆଣିଛି। ସେଥିରେ ଯେଉଁ ସାମଗ୍ରୀ ଲାଗେ, ମୁଁ ଅତି ସହଜ ଉପାୟରେ ଆପଣଙ୍କୁ ଦେଖେଇଛି। ମୋର ଆଶା, ଆପଣ ଭିଡ଼ିଓକୁ ଦେଖିକି ନିଶ୍ଚିତ ରୂପେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆମେ ଏଇ 10 ପୁର ପାଇଁ ବ୍ୟବହୃତ ହେବା ସାମଗ୍ରୀ ଜାଣିବା। ପ୍ରଥମେ ମୁଁ ଗୋଟେ ଛୋଟ ତେଜପତ୍ର ନେଇଯାଇଛି, ଗୋଲମରିଚ 10ରୁ 12ଟି, ଗୋଟେ ବଡ଼ ଗୁଜୁରାତି ନେଇଛି ଆଉ ଚାରୋଟି ଛୋଟ ଗୁଜୁରାତି ନେଇଛି, ଦୁଇଟି ଲବଙ୍ଗ, ଅଦା ଗୋଟେ ଛୋଟ ଖଣ୍ଡେ, ତାକୁ ଧୋଇକି ଚୋପା ଛଡ଼େଇକି ରଖିଛି। ତ ଏଇଠି ଆପଣ କ'ଣ କରିବେ ନା, ଏ ଯେଉଁ ବଡ଼ ଗୁଜୁରାତି, ତା'ର ଚୋପା ଛଡ଼େଇକି ନେବେ। ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ନେଇଯାଇଛି ମୁଗ ଯାଇ। ଏହାକୁ ଅଧଘଣ୍ଟା ହେଲା ଭିଜେଇ ଦେଇଛି। ତ 2 ଟେବୁଲ୍ ସ୍ପୁନ୍ ମୁଗ ଯାଇ ମୁଁ ଭିଜେଇ ଦେଇଛି। ତାପରେ ଏଇଠି ନଡ଼ିଆ ନେଇଯାଇଛି ଗୋଟେ, ପୁରା କୋରିକି। ତାପରେ ଏଇଠି ମୁଁ ଛେନା, ଅଧା କିଲୋ ଛେନା ମୁଁ ଏଠି ରଖିଛି। କ୍ଷୀର ମୁଁ ଏଇଟା ଘରେ ପ୍ରସ୍ତୁତି କରିଛି ଛେନା ମାରିକି। ତ ଏ ଅଧା କିଲୋ କ୍ଷୀରର ଏ ଛେନା। ତାପରେ ମୁଁ ନେଇଯାଇଛି ଗୁଡ଼। ଗୁଡ଼ ଏଇଠି ମୁଁ 200 ଗ୍ରାମ ଗୁଡ଼ ନେଇଛି। ତ ଆପଣ ଯେତିକି ମିଠା ଖାଆନ୍ତି ନେବେ। ତ ଆମେ ଗୁଡ଼ରେ ଏବେ 2 ଟେବୁଲ୍ ସ୍ପୁନ୍ ଦେଇଦେଲେ ପାଣି ହେବା ପାଇଁ ଆମେ ଅପେକ୍ଷା କରିବା। ତ ଗୁଡ଼ ସହିତ ଆମର ପାଣି ଯେତେବେଳେ ମିଶିଯିବ, ପୁରା ମେଲ୍ଟ ହେଇଯିବ, ଆମେ ଏଥିରେ ଏବେ ଏଡ଼୍ କରିଦେବା ନଡ଼ିଆ କୋରା। ତ ନଡ଼ିଆ କୋରାକୁ ଏଡ଼୍ କଲା ପରେ ଗ୍ୟାସ୍ ଫ୍ଲେମ୍କୁ ଆପଣ ଲୋରୁ ମିଡ଼ିୟମ୍ କରିବେ। କରିକି ନଡ଼ିଆକୁ ଗୁଡ଼ ସହିତ ଭଲ ଭାବରେ ମିଶାଇକି ଆପଣ ଭାଜିବେ, ଯେ ପର୍ଯ୍ୟନ୍ତ ଏଇଟା ଟିକେ ଡ୍ରାଏ ହେଇନି। ତ ବେଶୀ ବି ଡ୍ରାଏ କରିବେନି। ତ ଦେଖନ୍ତୁ, ଜଷ୍ଟ ଆମର ଗୁଡ଼ ସହିତ ନଡ଼ିଆ ମିଶି ଭାଜି ହେଇଲା ପରେ ଆମେ ଏଥିରେ ଏଡ଼୍ କରିଦେବା ଛେନା। ତ ଛେନାକୁ ଏଡ଼୍ କଲା ପରେ ଦେଖନ୍ତୁ, ଏଇଟା ଟିକେ ଗୁଳା ଗୁଳା ହେଇଛି। ଆମେ ଏମିତି ପିତି ପାତିରେ ଭଲ ଭାବରେ ଏମିତି ଖଣ୍ଡ ଖଣ୍ଡ କରିଦେବା, ଯେମିତିକି ଆମର ଗୁଡ଼ ନଡ଼ିଆ ସହିତ ପନିରଟି ଆମର ମିଶିଯିବ। ତ ଛେନା ଆମର ମିଶିଗଲା ପରେ ଆମେ କ'ଣ କରିବା ନା, ସେ ପର୍ଯ୍ୟନ୍ତ ଭାଜିବା ଯେ ପର୍ଯ୍ୟନ୍ତ ଆମର ଏଥିରୁ ପାଣି ଆମର ମାନେ ମରିନି। ତ ଗ୍ୟାସ୍ ଫ୍ଲେମ୍କୁ ଆପଣ ମିଡ଼ିୟମରୁ ହାଇ କରିବେ। ହାଇ କରିକି ଏବେ ଆମେ ମୁଗ ଯାଇ ଯେଉଁ ବତୁରେଇକି ରଖିଥିଲେ 2 ଟେବୁଲ୍ ସ୍ପୁନ୍, ଏଥିରେ ଏବେ ଏଡ଼୍ କରିଦେବା। କରିକି ଏସବୁକୁ ଆମେ ଭଲ ଭାବରେ ମିକ୍ସ କରି ଭାଜିବା। ଯେଉଁ ମସଲା ନେଇଥିଲେ, ତାକୁ ମୁଁ ହେମଦସ୍ତାରେ କୁଟି ଦେଇଛି ଦର ଛେଚା କରି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଏ ମସଲାକୁ ଦେଲା ପରେ ଭଲ ଭାବରେ ଆମେ ଭାଜିବା। ଗ୍ୟାସ୍ ଫ୍ଲେମ୍କୁ ଆପଣ ମିଡ଼ିୟମରୁ ହାଇ କରିଥିବେ ଆଉ ଏହାକୁ ଭଲ ଭାବରେ ଡ୍ରାଏ ହେଲା ପର୍ଯ୍ୟନ୍ତ ଭାଜିବେ। ବେଶୀ ବି ଡ୍ରାଏ କରିବେନି, ଜଷ୍ଟ ଟିକେ ଲତପତିଆ ହେଇକି ଥିବ, ତ ଆମର ପୁରଟି ଖାଇବାକୁ ଭଲ ଲାଗିବ ପାଟିକି। ତ ଦେଖନ୍ତୁ, ଏବେ ଆମର ପାଣି ଅଂଶ ପୁରା ମରିଯାଇଛି ଆଉ ଡ୍ରାଏ ବି ଭଲ ଭାବରେ ହେଇଛି। ଏବେ ଆମେ ଚାଲନ୍ତୁ, ପ୍ରସ୍ତୁତ ହେଇଗଲା ପିଠା ପାଇଁ 10 ପୁର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।